ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଭାଇ, ଆପଣମାନେ ସୋସିଆଲ ମିଡ଼ିଆରେ କେଉଁଠି ନା କେଉଁଠି ଦେଖିଥିବେ କିଛି ଫଟୋ ଏବଂ ଭିଡ଼ିଓ ଭାଇରାଲ ହେଉଥିବାର, ଯେଉଁଥିରେ କିଛି ମୁସଲିମ ସମ୍ପ୍ରଦାୟର ଲୋକ ସାଇବର କ୍ରାଇମ୍ ଅଫିସରେ ଏଫଆଇଆର୍ ଦେଉଥିବାର। ସେଇ ଏଫଆଇଆର୍ଟି ଆମ ହିନ୍ଦୁ ଭାଇ ଗୁପି ଭାଇଙ୍କ ନାଁରେ ଥିଲା, ଯେଉଁଥିରେ ଗୁପି ଭାଇ ମୁସଲିମ ସମାଜକୁ ବାଧିଲା ଭଳିଆ କିଛି ମନ୍ତବ୍ୟ ଦେଇଥିଲେ, ଯାହାଫଳରେ ପୁରା ମୁସଲିମ ସମାଜ ଏକତ୍ରିତ ହୋଇ ସାଇବର କ୍ରାଇମ୍ରେ କେସ୍ କରିଥିଲେ ଏବଂ ପୁଲିସ ତୁରନ୍ତ ଆକ୍ସନ୍ ମୋଡ଼କୁ ଆସି ଆମ ହିନ୍ଦୁ ଯୁବକ ଗୁପି ଭାଇକୁ ଆରେଷ୍ଟ କରିନେଲେ। ମୋର ସିଧା ପ୍ରଶ୍ନ ଆମ ପ୍ରଶାସନକୁ ଏବଂ ମୋର ସିଧା ପ୍ରଶ୍ନ ଆମର ସେକୁଲାର ହିନ୍ଦୁ ଭାଇମାନଙ୍କୁ, ଆପଣମାନେ କୁହନ୍ତୁ, ଆପଣମାନେ ସୋସିଆଲ ମିଡ଼ିଆରେ ଦେଖିଥିବେ ଆମ ଗୋମାତାକୁ କାଟିକି ଖାଇବାର ଏବଂ ସେମାନେ ଭିଡ଼ିଓ କରି ପକାଉଥିବାର, ପ୍ରଭୁ ଜଗନ୍ନାଥଙ୍କୁ ପାଦରେ ମାଡ଼ିବାର, ପ୍ରଭୁ ଶ୍ରୀରାମକୁ ରାମୁଆ ମୁହାଁ କହିବାର ଏବଂ ଆମ ମନୁସ୍ମୃତିକୁ ସମସ୍ତଙ୍କ ସାମ୍ନାରେ ଜାଳିବାର। ଭଗବାନ କିଏ, ମତେ କମେଣ୍ଟ କରନ୍ତୁ। ଅନ୍ଧକାରର ଅଛ। 15 ଜଣକୁ ନେଇକି ରାଲି କରୁଛୁ, ସେ ପୁଣି ରାମୁଆ ମାନଙ୍କୁ। ହ୍ୟାଲୋ ସାଙ୍ଗମାନେ, ଆଜି ଆମର ରୋଷେଇ ହେଇଛି, କାହିଁକି ନା ଆଜି ରବିବାରଟା। ତ ଆଜି ଚିକେନ ଜାଗାରେ ଆମେ ଗାଈ ମାଂସ ଆଣିଛୁ। ଡକ୍ଟର ମାନେ କହନ୍ତି ଗାଈ ମାଂସ ଖାଇଲେ ପ୍ରୋଟିନ ମିଳେ। ମାନେ ଆମ ହିନ୍ଦୁ ଦେବାଦେବୀକୁ ଏତେ ଅପମାନ କଲା ପରେ ବି ଯଦି ଏହାର ବିରୁଦ୍ଧରେ କିଛି ହିନ୍ଦୁ ସମାଜ ଯାଇ ଥାନାରେ ଏଫଆଇଆର୍ ଦେଉଛନ୍ତି, ତାହେଲେ ତୁରନ୍ତ କାହିଁକି ଆପଣ ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି? ଯଦି ଆଇନ ସମସ୍ତଙ୍କ ପାଇଁ ସମାନ, ସମସ୍ତଙ୍କୁ ସମାନ ଆଖିରେ ଦେଖାଯାଏ, ତାହେଲେ ଉଚ୍ଚା ନିଚା କ'ଣ ପାଇଁ? ଗୁପିକୁ କାହିଁକି ଆରେଷ୍ଟ କରାଗଲା ଆଉ ଖୁଲେଆମ ସେମାନଙ୍କର ଭିଡ଼ିଓ ଭାଇରାଲ ହେଉଛି, କାହିଁକି ଆପଣ ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି? ଆମ ହିନ୍ଦୁ ସମାଜ କେବଳ ଜାତିବାଦରେ ବାଣ୍ଟିକି ରହିବ। ତା ଧର୍ମକୁ କେହି କୁଠରାଘାତ କଲେ ସେମାନେ କେବେ ବି ସେମାନଙ୍କୁ ବିରୋଧ କରିବେ ନାହିଁ। ଆଉ ଯଦି ଆମେ କିଛି କହିଲୁ, ତାହେଲେ ଆମେ ହିନ୍ଦୁ ମୁସଲିମ କଲୁ। ହଇରେ ତାଳିମରା ରାଜୀବ ଦାସ, ଏ ବାବଦରେ ତୋ ପାଟି ଖୋଲିବେନି ମୁଁ ଜାଣିଛି। ତୁ କେବଳ ଭାଇଚାରାର ଜ୍ଞାନ ଦେବା ପାଇଁ କମେଣ୍ଟ ବକ୍ସକୁ ଚାଲି ଆସୁ। ଆଜି ତୋ ନାଁଟା ନେଲି, କାଲି ତୋ ଆଇଡି ଆଉ ତୁ ଯେଉଁ କମେଣ୍ଟ କରିଛୁ ଏବଂ ତୋ ଫଟୋ ସମସ୍ତଙ୍କ ସାମ୍ନାରେ ରଖିବା ପାଇଁ ମୋତେ ବେଶୀ ଟାଇମ୍ ଲାଗିବ ନାହିଁ।